दाबीपत्र दबा भद्रतार सहित पुलिस बाबू को कहलु 2 घंटा है 4 घंटा है ब्लॉक प्रेस रिलीज सारा ओडिशा प्रोग्राम आपण हमें जानी ଶୃଙ୍ଖଳା ମାନିବ ନା ନାହିଁ ମୁଁ ଗେଟ୍ ଭାଙ୍ଗି ବିଶୃଙ୍ଖଳାରେ ଆସିଛୁ ପୁଣି ଦରକାର ପଡ଼ିଲେ ଗେଟ୍ ଭଙ୍ଗା ହବ ପୁଣି ଦରକାର ପଡ଼ିଲେ ଆଇନ ଆକ୍ସନ ନିଆଯିବ ସେ ବାବଦରେ ଆମେ ଅଛୁ ଆମେ ଯାହା କହୁଛୁ ଶୁଣ ମନକୁ ନଗଲେ ଏଇଠି ବସିବ ସନ୍ଧ୍ୟା ରାତି ଯାଏ ବିଡିଓ ଥିବ ଆମେ ଥିବୁ ଏ ବିଡିଓ କେତେ ଦିନ ନ ଆସିକିରି ମାନପତ୍ର ନେବେ ଆମେ ଦେଖିବୁ ଆପଣ କେତେ ରୁହନ୍ତୁ ତହସିଲଦାର ପାଖରେ ଆମର କାମ ନାହିଁ ମୁଁ ତ ଜାଣିନି ନା ମତେ ଶୁଣନ୍ତୁ କଣ ତମର ଶୃଙ୍ଖଳା ଜ୍ଞାନ କଥା ଗାଲୁଆ ମୁଁ ଏକଥା ବୁଝିନି ଆମେ ଏଠି ଆପଣଙ୍କ ଗେଟ୍ ପାଖରେ ଆମେ ଦିନ 10ଟାରୁ ଗେଟ୍ ବନ୍ଦ ହେଇଛି ନା ନାଇଁ ପିଏନକୁ ପଚାରିଥିବେ ଇଏ କିଏ ତୁଳସୀ ମହାପାତ୍ର ଆସୁଛନ୍ତି ପଚାରିଥିବେ ମନା ନାହିଁ ପୋଲିସ ଆସିବ ତ କହୁଥିଲେ ମୁଁ କହିଲି ଯାଉ ଟିକେ ଟିକେ ରୁହନ୍ତୁ ପୋଲିସ କହିଲେ ଯଦି ଯାଇଥାନ୍ତେ ଶୁଣନ୍ତୁ ଆମକୁ ଆସିବାକୁ ପଡିନଥାନ୍ତା ଆମକୁ ତାଲାଟା ଭାଙ୍ଗିବାକୁ ପଡିନଥାନ୍ତା କଥାଟା ଶୁଣନ୍ତୁ ତାଲା ଭାଙ୍ଗୁଛନ୍ତି ଆପଣ ଭିଡିଓ ଥିଲେ କେବେ ଆଗରୁ ନାଇଁ ମୋର ଭିଡିଓ ନଥିଲା ଭିଡିଓ ପଢୁନାହାନ୍ତି ଭିଡିଓ ଚାକିରି ଶୁଣନ୍ତୁ ମୋର ଭିସି ଚାଲିଥିଲା ଗଭର୍ଣ୍ଣମେଣ୍ଟ ଶୁଣ ଭିସି ଚାଲିଥିଲା ଭିସି କଣ ମୁଁ ଜାଣିନି ତୁମ ଘର ଆଗରେ ଧାରଣା ଦିଆଯାଇଛି କିନ୍ତୁ 200 କାର୍ଯ୍ୟକର୍ତ୍ତା 4 ଘଣ୍ଟା ହେଲା ଘେରାଉରେ ଅଛନ୍ତି ଆପଣଙ୍କ ସାଧାରଣ ବିବେକ ହେଇଥାନ୍ତା ପିଏନକୁ ପଚାରିକି ବୁଝିବା ପାଇଁ ଏମାନେ କିଏ ମହାପାତ୍ର ଆସିଛନ୍ତି ତୁମ ଗେଟ୍ ଟା ବନ୍ଦ ହେଇଛି ତୁମର ଏଥିରେ ଟିକେ ସମ୍ବେଦନଶୀଳ ହବା କଥା ଲୋକ ଯାହା କହୁଛନ୍ତି ସତ୍ୟ ତାହେଲେ କହୁଛନ୍ତି ଏଇ କଥା ଯଦି ଆପଣ ମୋ ସମ୍ମୁଖରେ ଆପଣ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି କାଲି କୋଉଠି ଯଦି ପ୍ରମୋସନ ପାଇବେ ଚୋରି ନାରୀ ନ କରିବେ ଜିଲ୍ଲାପାଳ କୋଉଠି ହେଇପାରନ୍ତି ଆଜି ବି ଗୋଟେ ଆଡମିନିଷ୍ଟ୍ରେଟର ଆସୁଛି ଶୁଣନ୍ତୁ ଯୋଉ ପୋଲିସ ଭାଇ ମିଛ କହିବେ ପୋଲିସ ସପୋଜ ଟୁ ବି ସେ ଟ୍ରୁଥ ଆମେ ଭାଇକି ପଠେଇବୁ କଣ ଅଛି ଆଗେ ଦିଅନ୍ତୁ ସେ କହିଲେ ଆମକୁ ପିଡିଓ କହିଲେ ଯେ ମତେ ଇଣ୍ଟିମେସନ ନାହିଁ ମୁଁ ଯିବାକୁ ଆଣିବାକୁ ଯିବି ଶୁଣନ୍ତୁ ଆଜ୍ଞା ଆମେ ଯୋଉ ଗରମରେ ଅଛୁ ମାନେ ଆଉ କହିହବନି ରାଗିବୁ କଣ ମାନେ ରାଗିଥିଲେ ତ ଗଞ୍ଜିକୁ ମୁଣ୍ଡକୁ ଏଇଠି ମୋଡି ଦେଇଥାନ୍ତି ଆପଣ ଚିହ୍ନି ନାହାନ୍ତି ଆମ ଭଦ୍ର ପ୍ରଶ୍ନ ପଚାରୁ ସେଥିପାଇଁ ଭାଷଣ ଦଉଛୁ ସେଥିପାଇଁ କଥା ହଉଛୁ ସେଥିପାଇଁ ନିର୍ଦ୍ଦେଶ ଦେଇଛୁ କେହି ଗେଟ୍ ଛୁଇଁବ ନାହିଁ 4 ଘଣ୍ଟା ହେଲା ବସୁଛନ୍ତି ପୋଲିସ ଭାଇ ଆମକୁ ଜଗିଛନ୍ତି କେହି ଜଣେ ଭୁଲ କଥା କହିଛି ସେଇ ପୋଲିସ ଭାଇଙ୍କୁ ପଚାରିଲୁ ମୋ ଭାଷଣ ଦବା ପୂର୍ବରୁ ଭାଇ ଟିକେ ତାଙ୍କର କିଏ ବ୍ଲକ କର୍ମଚାରୀ ଅଛନ୍ତି ନହେଲେ ଆପଣ ଯାଇକରି ଇଣ୍ଟିମେସନ ଦିଅନ୍ତୁ ଆମେ ମାନପତ୍ର ଦେଇକିରି ଯିବୁ ଇଏ ସାଧାରଣତଃ ପୁଣି ସେ କଥା